ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱରରେ ଥିବା କିଶୋରପଲାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର ପେଣ୍ଡୁରାପଲ୍ଲୀ ଗ୍ରାମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରି ନିଶା ନିବାରଣ, ବାଲ୍ୟ ବିବାହ, ଭ୍ରୂଣ ହତ୍ୟା, ଯୌତୁକ ପ୍ରଥା, କନ୍ୟାରତ୍ନ ସୁରକ୍ଷା ଓ ସେମାନଙ୍କ ଶିକ୍ଷା ଓ ଅଧିକାରକୁ ସାବ୍ୟସ୍ତ କରିବା ଭଳି ବିଭିନ୍ନ ସାମାଜିକ ଅସଙ୍ଗତି ସମ୍ପର୍କରେ ଗ୍ରାମର ମହିଳା ଓ ପୁରୁଷମାନଙ୍କୁ ସଚେତନ କରିବା ସହ ସାମାଜିକ କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ନୋଡାଲ ଅଫିସର ସରୋଜ କୁମାର ଦାସ ପରିଚାଳନା କରିଥିବା ବେଳେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନମିତା ଦାସ ଅତିଥି ଭାବେ ଯୋଗଦେଇ ସାମାଜିକ ସଚେତନତା ମାଧ୍ୟମରେ ସମାଜକୁ ଶୃଙ୍ଖଳିତ କରି ସହାବସ୍ଥାନ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡି ଅରୁଣ ଚଲାମ, ସତ୍ୟବାନ ନାୟକ, ପ୍ରଭାକର ପ୍ରଧାନ, ନୀଳାଞ୍ଚଳ ମହାରଣା ଓ ଖେଳ ଶିକ୍ଷକ ମହେଶ୍ୱର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସରକାରଙ୍କର ଏହି ପ୍ରୋଗ୍ରାମ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଯୁବପିଢ଼ିର ବିକାଶ ଘଟିବ, ସମାଜର ବିକାଶ ଘଟିବ ଏବଂ ଏହି ପଦକ୍ଷେପକୁ ଯଦି ଆଗକୁ ବଢ଼େଇ ନିଆଯାଏ, ତାହେଲେ ରାଜ୍ୟର ବିକାଶ ଘଟିବ, ଗ୍ରାମାଞ୍ଚଳର ବିକାଶ ଘଟିବ ଏବଂ ଜନସାଧାରଣଙ୍କ ବି ବିକାଶ ଘଟିବ। ଏ ପ୍ରୋଗ୍ରାମକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ବିଭିନ୍ନ ମାଧ୍ୟମରେ, ପୋଷ୍ଟର, ବ୍ୟାନର ଏବଂ ପଥପ୍ରାନ୍ତ ସଭା ଏବଂ ଗାଁ ଗାଁ ବୁଲି, ସାହି ସାହି ବୁଲିକି ଲୋକମାନଙ୍କୁ ସଚେତନ କରାଉଛୁ, ଯେଉଁ ସଚେତନ କି ସମାଜର ବିକାଶ ଘଟିବ, ମଙ୍ଗଳ ବି ଘଟିବ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହି ପଦକ୍ଷେପ ଆଗକୁ ଆହୁରି ବୃଦ୍ଧି ଘଟୁ ଆଉ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ଆମ ପାଇଁ ଗୋଟେ ମାଧ୍ୟମ ଏ। ଆଜି ଆମେ ସରକାରଙ୍କର ଆଇୱାଇଡିପି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଏବଂ ସରକାର ଏହି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ସ୍କୁଲକୁ ପିଲାଙ୍କର ସଂଖ୍ୟା ଅନୁସାରେ ପଇସା ଦେଇଛନ୍ତି, ଅନୁଦାନ ଦେଇଛନ୍ତି। ଆମ କଲେଜକୁ 3 ଲକ୍ଷ ଟଙ୍କା ଆସିଛି ଏବଂ ଏଥିରେ ତିନୋଟି କାର୍ଯ୍ୟକ୍ରମର କରିବାର ଅଛି, ଗୋଟେ ସୋସିଆଲ ଆଉ କଲଚରାଲ ଆଣ୍ଡ ସ୍ପୋର୍ଟସ। ଆଜି ଆମେ ସୋସିଆଲ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଆଣିଛୁ। 200 ପିଲା ପ୍ରାୟ ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଆମେ ସ୍ଲୋଗାନ ରଖିଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ରଖିଛୁ ଯେ ଚାଇଲ୍ଡ ମ୍ୟାରେଜ୍ କରନ୍ତୁ ନାହିଁ, ଯୌତୁକ ଦିଅନ୍ତୁ ନାହିଁ ଏବଂ ଡ୍ରଗ୍ ଆବ୍ୟୁଜ୍, ଏମିତି ଅନେକ ଗୁଡ଼ିଏ ସ୍ଲୋଗାନ ଆମେ ରଖିଛୁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗ୍ରାମ ବୁଲି ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜିର ଏଇ ଯେଉଁ ବାଲ୍ୟ ପ୍ରଥା ଚାଲିଛି, ଯୌତୁକ ପ୍ରଥା ଚାଲିଛି ଗାଁ ଗହଳିରେ, ଆଜିକାଲି ଏସବୁ ଏବେ ବି ଚାଲିଛି। ତା ଆମେ ତାକୁ ସତର୍କ କରିବୁ, ଲୋକମାନଙ୍କ ନିକଟରେ ସେୟା ପହଞ୍ଚେଇବୁ। ବାଲ୍ୟ ବିବାହକୁ କିପରି ବନ୍ଦ କରିବୁ, ସେସବୁ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଏଇ ଗାଁ ଗହଳିରେ ଯେଉଁ ପରିଷ୍କାର ପରିଚ୍ଛନ୍ନ, ସେଇ ପ୍ଲାଷ୍ଟିକ୍ ବିଷୟରେ ଆମେ ସେ ପିଲା ଲୋକମାନଙ୍କ ସହ ସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛୁ। ଖଲିକୋଟରୁ ସୁଶୀଲ କୁମାର ଲିଙ୍କାଙ୍କ ରିପୋର୍ଟ, ଖଲିକୋଟ ଲୋକକଥା।